पालित हला श्री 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 महाप्रभु बुढ़ाराजा दशहरा उत्सव कहीं केते कालरु कलाहांडी कोक्सरा ब्लॉक आंपाणी ग्राम रे कलाहांडी प्रसिद्ध आंपाणी घाटी आंपाणी और पड़ोसी जिला नरमपुर सीमा घाटी आरंभ रे थिबा मंदिर रे श्री महाप्रभु बुढ़ाराजा पूजा पाई आसछन। दशहरा समय रे कलाहांडी जिल्ला रे थिबा सर्व देवादेवी को दशहरा पूजा सरला पोरे कार्तिक मासर कृष्ण पक्ष तृतीया दिन महाप्रभु बुढ़ाराजा दशहरा पर्व पालन करा जाए। आंपाणी घाटी आरंभर मंदिर रे प्रभु बुढ़ाराजा अवतार हेला दिन ठार् लक्षाधिक भक्तों समागम रे बेस आडंबर सहित धूमधाम रे पालन होता है। फकीर मोहन पुजारी आंपाणी बुढ़ाराजा ठाकुर मुख्य पूजक आज जिन कोविड कटकणा पूजा होचे से विषय कहन। कोविड कटकणा तो आम आज चलीजे पूजा मात्र महाप्रभुकर जिन पूर्व रीति हिसाब से दशहरा पालित आम से हिसाब से पूजा होती है जेनता सका लाठी पूजा हो कर श्री श्री बुढ़ा ठाकुर ତାଙ୍କର ଆଳତି ହେଇଛି ଆଠ ବଜାରେ ଆଳତି ସାରିଲା ପରେ ଭକ୍ତମାନଙ୍କୁ ସମାଗମ ଦେଇକରି ଆମେ ଦିନ ଏକଟାରେ ଲାଠିଯାତ୍ରା କରୁଛୁ। କିନ୍ତୁ ଏ ବର୍ଷ ଲାଠିଯାତ୍ରା କରିଛୁ ଅବଶ୍ୟ ଭକ୍ତଙ୍କର ଟିକେ ସମାଗମ ନେଇନା ଯାହା ଆମର ଭକ୍ତମାନେ ଆମର ଯେନ୍ କାରୁକାର୍ଯ୍ୟ କରିବା ଲୋକ ସେ ଏକା ଲାଠି ଧରିକି ଆସିଛନ୍। ତାପରେ ଲାଠି ଆଣିଲା ପରେ ବଲି ବୁଲା ହେଇଛି ଯେନ୍ଟା ବଲି ହେଇଛି ଆମର କୁକୁଡ଼ା ପାରା ଯେନ୍ଟା ଯେନ୍ଟା ହେଉଛି ଆମର ପଶ୍ଚିମବଙ୍ଗରେ ଚାଲିଛି ସେ ପ୍ରକାର ଆଉ ତାଙ୍କ ବୁଢ଼ାଜାଙ୍କ ପାର୍ଶ୍ୱ ଦେବତା ଦେବାଦେବୀ ମୁଖେ ଯେନ୍ ନାମ ବଲି ଦିଆହେଇଛି କିନ୍ତୁ ଏ ବର୍ଷ ସେଟା ନେଇନା। ତାପରେ ସନ୍ଧ୍ୟାରେ ଆମର ଲାଖ ବିନ୍ଧା ହେଇଛି ସେଟା ସନ୍ଧ୍ୟାରେ ଯେନ୍ଟା ନୀତି ନିୟମରେ ସେଟା ଟିକେ ହେବା ଲାଖ କିଏ ବିନ୍ଧ ଲାଖ ବେଲେ ଯେନ୍ ଆସିଲା ପବ୍ଲିକ ଯେନ୍ ଭକ୍ତମାନେ ଯିଏ ଆସନ୍ ତାଙ୍କ ସନ୍ଧ୍ୟାରେ ସେମାନେ ଲାଖ ମାରସନ୍। ସାର୍ ଲାଠି ଯେନ୍ ଆସିଲା କେନ୍ ଜାଗା ଠାରୁ କେନ୍ ଜାଗା ଲାଠିଟା ଆମ ମୁଖ୍ୟ ପୂଜାରୀ ଯେନ୍ ମୁଇଁ ଅଛେ ମୋର ଘରେ ଏକା ସେ ଲାଠିଟା ପୂଜା ହେଇଛି ଆସନ୍ତା ଏଇ ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ପୂଜା ହେଇଛି ତାକୁ ଆମେ ରାତି ସାରା ତାଙ୍କର ପୂଜା ହେବା ତାପରେ ସକାଳେ ଆମର ଲାଠିଯାତ୍ରାଟା ହେଇଛି। ସାର୍ ଏଇ ଯେନ୍ ଯାତ୍ରାର ଆଜି ଯେନ୍ ସମାଗମ ନେଇପାରିଲା ସେ ହିସାବରେ ଆପଣ ଭକ୍ତମାନଙ୍କୁ କେନ୍ ପ୍ରକାର ଉପଦେଶ କରିବେ? ଏଇଟା ତ ବହୁତ ଦୁଃଖର କଥା ଆମର ଯେନ୍ ଭକ୍ତମାନେ ବହୁତ ଦୂରରୁ ସେମାନେ ଫୋନ୍ ଫାନ୍ କରିକରି ଆଜିକାଲି ତ ସେମାନେ ସବୁ ବୁଝିପାରିଲେ ଯେ କୋଭିଡ଼ କଟକଣା ଲାଗି ଆମେ ଯେଇ ନେଇପାରୁନେ ବୋଲିକରି ମୋତେ ବହୁତ କିଛି ଫୋନ୍ ଫାନ୍ କଲେ। ତାପରେ ସେମାନେ ଆଜି ଆସି ନେଇପାରିଲେ ସେଥିଲାଗି ମୁଁ ବହୁତ ଦୁଃଖିତ। ସେଥିଲାଗି ମୁଁ ଶ୍ରୀ ବୁଢ଼ା ଠାକୁର ତାଙ୍କୁ ପ୍ରାର୍ଥନା କରୁଛି ସେମାନେ ଯେନ୍ତାକି ଆର୍ଥରେ ମହାତ୍ମା ପାଖେ ଆସ ତାଙ୍କ ସୁଖ ସମୃଦ୍ଧ ହୁଏ ସୁଖ ସମ୍ବନ୍ଧ ତାଙ୍କର ହଉ ତାଙ୍କର ଫସଲ କରିବାରେ ମୁଁ ପ୍ରାର୍ଥନା କରୁଛି। आपका परिचय? मेरा नाम नमिता अग्रवाल है। आप कहाँ से आए हैं? मैं यहाँ आमपानी से हूँ। और यहाँ पर भगवान जी के दर्शन के लिए आए हैं? हाँ, यहाँ बुढ़ाराजा बहुत मान्यता है यहाँ बुढ़ाराजा मंदिर का, तो उनके दर्शन के लिए यहाँ आए हैं। तो बाकी साल की तरह इस साल अगर कोविड जो 144 लगा है तो आपके मन में क्या इसके लिए विचार है? यही मतलब हम लोग की सुविधा के लिए ही ये किया गया है, लेकिन मतलब पहले जो होता था उसमें बहुत सब कोई आते थे, बहुत अच्छा लगता था। हाँ, तो बहुत धूमधाम से होता था। बस अभी वही है कि अभी ज़्यादा भीड़ भाड़ नहीं है, बस एक एक जन को छोड़ रहे हैं दर्शन करने के लिए, तो वही थोड़ी कमी लग रही है। प्रभु का दर्शन हुआ क्या? जी जी हो गया। किंतु भयंकरी रूप से कोरोना कुप्रभाव लोगों को महामारी रूप से रोगक्रांत करुवा जो ଚଳିତ ବର୍ଷ ପ୍ରଭୁ ବୁଢ଼ାରାଜାଙ୍କ ଦଶହରା ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ 144 ଧାରା ଆଇନ ଜାରି କରାଯାଇଥିବାରୁ ବିନା ଭକ୍ତରେ ପ୍ରଭୁ ବୁଢ଼ାରାଜାଙ୍କ ଦଶହରା ପର୍ବ ଶନିବାର ଦିନ ପାଳିତ ହୋଇଯାଇଛି। ଆମ ପାଣି
ମନ୍ଦିର ପୂଜାରୀ କି ପୂଜାରୀ କେତେ ବର୍ଷ ଖଣ୍ଡେ ହେଲା ନେଇ ପୂଜା ଚାଲିଛି ଆମେ ନାଇଁ ଜାଣିଥିବାରେ ତାର ପୂଜା ଚାଲିଛି ଆଜ୍ଞା ଆଜି ବୁଢ଼ାରାଜା ମହାପ୍ରଭୁଙ୍କର ଲାଠି ଯାତ୍ରା କି ଆଜି ତାର ବାର୍ଷିକ ଯାତ୍ରା ତାର ବାର୍ଷିକ ଯାତ୍ରା ଉପରେ କିଛି କହନ୍ତୁ କାରଣ କେନ୍ ହିସାବରେ ବାର୍ଷିକ ଯାତ୍ରା ହେଲା ଆଉ କେନ୍ ପ୍ରକାର ବାର୍ଷିକ ଯାତ୍ରା ଶେଷ କରାଗଲା ସେ ଉପରେ ଟିକେ କହନ୍ତୁ ବାର୍ଷିକ ଯାତ୍ରାର ପଇସା ତ ସେଟା ଆମେ କହିପାରିଲି ନାହିଁ ମଧ୍ୟାହ୍ନ 12 ଘଣ୍ଟା ପରେ ବୁଢ଼ାରାଜାଙ୍କ ମୁଖ୍ୟ ପୂଜକ ଫକୀର ମୋହନ ପୂଜାରୀଙ୍କ ଘରୁ ଲାଠି କଳସୀ ବାହାରି ବାଜା ନାଗରା ମହୁରୀ ଶଙ୍ଖ ଘଣ୍ଟଧୁନି ଓ ପୂଜା ଭାର ସହିତ ଘୁମରା ଓ ନାଗରାର ତାଳେ ତାଳେ ମହାପ୍ରଭୁ ବୁଢ଼ାରାଜାଙ୍କ ଲାଠି ମନ୍ଦିରରେ ପହଞ୍ଚି ବିଧି ଅନୁସାରେ ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ନ ପାଇ ବହୁତ ମନ ଦୁଃଖ କରି ଫେରିଥିବା ଦେଖିବାକୁ ମିଳିଛି। ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ଦିଆଯାଇଥିଲା। ଗତବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ବୁଢ଼ାରାଜା ଠାକୁରଙ୍କ ଦଶହରା ଉତ୍ସବ ପାଳନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ବୁଢ଼ାରାଜା ପୂଜା କମିଟି ସଭାପତି ରୁଦ୍ରରାଜ ମାଝି, ଉପସଭାପତି ଶ୍ରୀନାଥ ପ୍ରସନ୍ନ ରାୟ, ଆମ୍ପାଣି ସରପଞ୍ଚ ଶିକ୍ଷନ ଭଙ୍ଗଡ଼ା ମାଝି, ଗଙ୍ଗାଧର ନାୟକ ପ୍ରମୁଖ ପୂଜାରେ ସାମିଲ ହୋଇ ସାହାଯ୍ୟର ହାତ ବଢ଼ାଇଥିଲେ। ସମସ୍ତ ବିଧି ବିଧାନ ଅନୁସାରେ କୋଭିଡ୍ ନିୟମକୁ ମାନି ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହୋଇଥିବାରୁ ଏଠାରେ ଭକ୍ତଙ୍କ ଯାତ୍ରା ଦେଖିବା ପାଇଁ ବହୁତ ସମାଗମ ହୋଇଥିଲା। ବଜାରରେ ଭକ୍ତମାନେ ବେଶ ଯାତ୍ରା ଦେଖି ଆନନ୍ଦରେ ବିଭୋର ହୋଇଥାନ୍ତି। କିନ୍ତୁ ଏଥର ମଧ୍ୟ ଦାଉଛଗିଲା କରୋନା ମହାମାରୀ, ତେଣୁ ଏହି ଯାତ୍ରା ପାଇଁ ଭକ୍ତମାନେ ଦୁଃଖ ଅନୁଭବ କରିଥିଲେ।